ନମସ୍କାର, ମୁଁ ଶ୍ରୀକାନ୍ତ ମାନ୍ନା। ମୋ ଫୁଲ୍ ନେମ୍ ହେଉଛି ଶ୍ରୀକାନ୍ତ ମାନ୍ନା। ମୁଁ ଓଡ଼ିଶା କେନ୍ଦ୍ରାପଡ଼ା ଜିଲ୍ଲାରୁ ବିଲଙ୍ଗ କରେ। ବହୁତ ଦିନ ଭାବୁଛି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିବି ବୋଲି, ତ ସମୟ ହେଉନଥିଲା। ମୁଁ ଆକ୍ଚୁଆଲି ବାହାରେ ରହିକି କାମ କରୁଥିଲି 2020 ମସିହାରୁ, ଲକଡାଉନ୍ ପରଠୁ। 2020ରୁ 20, 21, 22, 2023 ମସିହା ଫେବୃଆରୀ 23 ତାରିଖରେ ମାଆଙ୍କ ଦେହ ଅସୁସ୍ଥ ଯୋଗୁରୁ ମୁଁ ଗୁଜୁରାଟରୁ ପଳାଇଲି ଗାଁକୁ। ମାଆକୁ ନେଇକି ଭୁବନେଶ୍ୱର ସ୍ଥିତ ସମ୍ ହସ୍ପିଟାଲରେ ଟ୍ରିଟମେଣ୍ଟ କରୁଥିଲି। ଆଗେ ଯେଉଁ BSKY card ଥିଲା, କାର୍ଡ଼ରେ ଟ୍ରିଟମେଣ୍ଟ ହେଉଥିଲା। ତ ମାଆଙ୍କର ସେଠି ଟ୍ରିଟମେଣ୍ଟ କରୁ କରୁ ଧରା ପଡ଼ିଲା କି ମାଆଙ୍କ କିଡ଼ନୀ ଦୁଇଟା ଫେଲୁଅର୍। ଡକ୍ଟର କହିଲେ ତାକୁ ରେଗୁଲାର ଡାୟାଲିସିସ୍ ଦରକାର, ସପ୍ତାହକୁ 2 ଥର। ତ ସେବେଠୁ ତାଙ୍କର ସେଇ ଡାୟାଲିସିସ୍ ଚାଲିଛି। ଅବଶ୍ୟ ଡାୟାଲିସିସ୍ କାର୍ଡ଼ରେ ହେଇଯାଉଛି, କିନ୍ତୁ ଯିବା ଆସିବା ଖର୍ଚ୍ଚ, କେନ୍ଦ୍ରାପଡ଼ା ଟୁ ଭୁବନେଶ୍ୱର ଯିବା ପାଇଁ ବହୁତ ପଇସା ଖର୍ଚ୍ଚ ହେଉଛି, ସପ୍ତାହକୁ 2 ଥର 3 ଥର ଏମିତି ଡାୟାଲିସିସ୍ କରିବା ପାଇଁ। ଏମିତି ଶୀତ ଦିନ ହେଲେ ତ 2 ଥର, 2 ଥରରୁ 3 ଥର ହୁଏ, କିନ୍ତୁ କମ୍ପଲସରି 2 ଥର ହୁଏ ଡାୟାଲିସିସ୍। ଆଉ ଘରେ ରୋଜଗାରକ୍ଷମ କହିଲେ ମୁଁ ରୋଜଗାର କରୁଥିଲି। ବାପାଙ୍କର ଏଜ୍ ହେଲାଣି, ବାପା ଏତେ କାମ କରିପାରୁନାହାନ୍ତି। ଆଗେ ଯାହା କାମ କରୁଥିଲେ କରୁଥିଲେ, କିନ୍ତୁ ବର୍ତ୍ତମାନ ଏତେ କାମ କରିପାରୁନାହାନ୍ତି। ଆଉ ମୁଁ ବି ମାଆଙ୍କୁ ଏଇ ନେବା ଆଣିବା, ମେଡ଼ିକାଲ ନେବା ଆଣିବା ଯୋଗୁରୁ ମୁଁ ବି ଆଉ କେଉଁଠି କାମ କରିବା ପାଇଁ ଯାଇପାରୁନି। ଯେଉଁଠି କାମ କରି ଯାଉଛି କି ମାଆଙ୍କ ଦେହ ଏମିତି ଅସୁସ୍ଥ ହେଉଛି, ପଳେଇ ଆସୁଛି, କାମ କରିପାରୁନି। ଗାଁରେ କେଉଁଠି ଦିନ 2 ଦିନ ଲେବର କାମ କରେ ତ କେଉଁଦିନ ହୁଏନି। ପଇସା ପତ୍ର ବହୁତ, ଧାର କରଜ ବହୁତ ହେଇଗଲାଣି। ମୁଁ ବି ଆଉ କାମକୁ ଯାଇପାରୁନି। ସୋସିଆଲ ମିଡ଼ିଆରେ ତ ଏତେ ଆକ୍ଟିଭ୍ ନାହିଁ। ମୁଁ ବହୁତ ଲୋକଙ୍କୁ କହିଲି ଟିକେ ମୋତେ ସାହାଯ୍ୟ କରିବା ପାଇଁ, ଟିକେ ସୋସିଆଲ ମିଡ଼ିଆରେ ଯିଏ ଯେଉଁମାନେ ଅଛନ୍ତି, କିନ୍ତୁ ସମସ୍ତେ କହିଲେ ହଁ କରିବା ଭାଇ, କିନ୍ତୁ କେହି କଲେନି। ମୋର ଡକୁମେଣ୍ଟ ନେଇଗଲେ, ମେଡ଼ିକାଲ ଡକୁମେଣ୍ଟ ହେରିକା, କିନ୍ତୁ କେହି କିଛି ସାହାଯ୍ୟ କେବେ ଏବେ ପର୍ଯ୍ୟନ୍ତ ବି କରିନାହାନ୍ତି। ସେଇଥିପାଇଁ ମୁଁ ବହୁତ ଅସୁବିଧାରେ ଚଳୁଛି ବର୍ତ୍ତମାନ। ଏବେ ମାଆଙ୍କର ସପ୍ତାହକୁ 3 ଥର ଡାୟାଲିସିସ୍ ହେଉଛି। 2023 ମସିହାରୁ ଆରମ୍ଭ କରିକି 23, 24, 25 ହେଇଗଲାଣି ନଭେମ୍ବର। ତ ମୁଁ କେଉଁଠି କାମ କରି ଯାଇପାରୁନି ବୋଲି ସେଇଥିପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ମେଡ଼ିକାଲ ନେବା ଆଣିବା କରିବା ପାଇଁ କେହି ଲୋକ ନାହାନ୍ତି। ମା, ସରି, ମୋ ବାପା ଅଛନ୍ତି ଯେ, ବାପା କିନ୍ତୁ ମେଡ଼ିକାଲ ହେରିକା ଏତେ ଯାଇପାରୁନାହାନ୍ତି। ତାପରେ ସେମାନେ ଗାଁ ଲୋକ ତ, ସହରକୁ ଗଲେ ବି ଏତେ ଜାଣିପାରୁନାହାନ୍ତି କେଉଁ ଗାଡ଼ିରେ ଯିବି, କେଉଁ କ'ଣ କରିବି, ମେଡ଼ିକାଲରେ କ'ଣ କରିବି, କ'ଣ ଟ୍ରିଟମେଣ୍ଟ ହେବ, କ'ଣ ନାହିଁ। ୟୁଟ୍ୟୁବ୍ ମାଧ୍ୟମରେ ମୋତେ ଟିକେ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କଲେ ମୁଁ ଡେଲିକା ଡେଲି ଲାଇଫ୍ ବିଷୟରେ ଟିକେ ବ୍ଲଗିଂ କରିବି ବୋଲି ଭାବୁଛି। ଯଦି ସେଥିରୁ ବି କିଛି ଲୋକ ବହୁତ ଇନକମ୍ କଲେଣି, ତ ଏତିକି ଦୟାକରି ମୋ କଥା ଟିକେ ରଖିବେ ବୋଲି ମୋର ଆଶା କରୁଛି। ମୁଁ ମାଆଙ୍କୁ ଥରେ ଦେଖେଇବି, ତାଙ୍କ ଫଟୋ ବି ମୁଁ ଏବେ ଦେଇଦେବି, ଥମ୍ବନେଲ୍ରେ ଦେଖିଦେବେ। ଡକ୍ଟର କହିଛନ୍ତି ଏମିତି ସପ୍ତାହକୁ 2 ଥର ଡାୟାଲିସିସ୍ କରିବା ପାଇଁ ପଡ଼ିବ। ଯେତେ ଦିନ ସେ ବଞ୍ଚିବ ଏମିତି ଡାୟାଲିସିସ୍ କରିବା ପାଇଁ ବାଧ୍ୟ। ମୋତେ ୟୁଟ୍ୟୁବରେ ଟିକେ ଆଗକୁ ଗ୍ରୋ କରିବା ପାଇଁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।